নীরবতা নীরবতা কেবে ঘর ভাঙিদিଏ কেবে তো ଶୋଚାଡ଼ି নীরবতা କେବେ ସମାଧାନ ଦିଏ ତ କେବେ ସେ ସମସ୍ୟା ପାଲଟିଛି ବୁଝିବାକୁ ଗଲେ ବୁଝି ହୁଏନି ଆସେ ଏମିତି ଅଜବ ଶବ୍ଦ ୟେସ୍ ଏ নীরবତା କିନ୍ତୁ ମୋ ପାଇଁ ସମାଧାନ ନୁହଁ ବରଂ ଗୋଟେ ସମସ୍ୟା ନା ଆଉ ମୁଁ নীরବ ରହିବି ଆଜି ସବୁ କଥା ତା ଆଗରେ ମୁହଁ କରି କହିବି ସବୁ କଥା ଗୋଟି ଗୋଟି ତା ଆଗରେ ମୁହଁ କରି କହିବି କାହାକୁ କଣ କହିବି କି ତମ ତ ମାନେ ହଁ ତମ ସେ ଅଜଣା ପ୍ରେମୀକୁ ଦାଦା କିଛି ଗୋଟେ ଫଇସଲା କର ମୁଁ ସେ ଡାକବାଲା କାମ କରିପାରିବି ଆଉ କଣ ଆରେ ତମ ଚିଠିରେ ତାକୁ ଦେବି ତା ଚିଠିରେ ତମକୁ ଦେବି ଆରେ ତମେ କିଛି ପ୍ରେମ କରିବ ମୁଁ କାହିଁକି ମଝିରେ ବସି ହଇରାଣ କରିବି ନାଇଁ ଏମିତିରେ ଏମିତି 2 ବର୍ଷ ତିଆରି ଆଉ କେତେ ଦିନ ବି ଚାଲିଥିବ କହିଲ ଯାଉ କୁହ ତାକୁ କହିବୁ କଣ କହିବି ସିଧା କହିବୁ ସିଏ ଆସି ମୋ ସହିତ କଥା ହବ ତୁ ଆଉ ଓଡିଆରେ ପଡିବୁ କହୁନି କି କହୁଛୁ ହଜାର ଥର କହୁଛି ତାର ସେ ଗୋଟାଏ କଥା ତମେ ତାକୁ ବାହା ହେବା ପାଇଁ ରାଜି ହେଲା ପରେ ଯାଇ ସେ ତମ ସାମ୍ନାକୁ ଆସିବ ବହୁତ ମୁସ୍କିଲ କଥା ହଉ ଠିକ ଅଛି ଆଜି କଣ ଖବର ପୁଣି ଚିଠି ନେଇ ଆସିବ ନହେଲେ ଉପରେ ଅଛି ଚିଠି ଭର ଶୀଘ୍ର ଉତ୍ତର ଲେଖିକି ଦିଅ ଉତ୍ତରଟା କଣ ଲେଖିକି ଆଶା କରିଛୁ କି ମୁସଲିମ ଲୋକ ତମେ କଣ ଉତ୍ତର ଲେଖେ ସେଟା ମୁଁ ଜାଣିଛି ମୁଁ ଜାଣିଛି ସତରେ ଜାଣିନି ନାଇଁ ସତରେ ତୁ ଜାଣିନି ମୁଁ ଜାଣିଛି ଓ ତମେ ସଦାଏ କହୁଛ ମୁଁ ବାଟରେ ଗଲାବେଳେ ତମ ଚିଠି ଖୋଲିକି ପଢୁଛି ବାପରେ ବାପ ଆଉ ଏତେ ବଡ଼ କୁଣ୍ଡିଆ କାମଟା କରୁଛି ଯେତେବେଳେ ସତେ ପୁଣି ମୁଁ ସନ୍ଦେହ କରିବି ବାସ୍ ବାସ୍ ମୋର ବହୁତ କାମ ଅଛି ଦେଖ ତମେ କଣ ଉତ୍ତର ଲେଖିକି ଦେବା କଥା ମୁଁ ଯିବି ଦେଖ ସବୁଥର ଭଳି ଏଥର ବି ସେଇ ଗୋଟେ ଉତ୍ତର ହଁ ସମୟକୁ ଅପେକ୍ଷା ତୁ କେମିତି ଜାଣିଲୁ ନାଇଁ ତୁ କେମିତି ଜାଣିଲୁ ତମେ ଉତ୍ତର ଦିଅ ମୁଁ ଚାଲିଲି ଆରେ ମୋହନ ରାତିରେ କେବେ ତାରା ପଡ଼ିବା ଦେଖିଛୁ ମାନେ ରାତିରେ କେବେ ଖରା ପଡ଼ିବା ଦେଖିଛୁ ଆଉ ଦିନରେ କେବେ ତାରା ପଡ଼ିବା ଦେଖିଛୁ ମାନେ କହୁଛ କିଛି ବୁଝିବନି ନାଇଁ ମାନେ କଥା କଣ କି ଆଜିକି ମତେ 2 ବର୍ଷ ଧରି ଭଲ ପାଉଥିବା ଲୋକଟା ଅତି କମରେ ସିଏ ମତେ 500ଟା ଚିଠି ଦେଇଛନ୍ତି ଆଉ ସବୁ ଚିଠି ତାର ଗୋଟାଏ ଉତ୍ତର ସିଏ ମତେ ବାହା ହେବା ପାଇଁ ଚାହୁଁଛି ମୋହନ ବୟସରେ ମୁଁ ତୋଠାରୁ 5 ବର୍ଷ ବଡ଼ ବୋଲି ତୁ ମତେ ଅପା ବୋଲି ଡାକୁଛୁ ଏତେ ଆତ୍ମହତ୍ୟା ଭିତରେ କାହିଁକି ଏତେ ଛଳନା କାହିଁକି ଏତେ ବାହାନା ବାବା କଣ କହୁଛ ମୁଁ କିଛି ବୁଝୁନି ମୋହନ ପ୍ରଥମ ପୁରୁଷଟାରେ ତୃତୀୟ ପୁରୁଷ ହେଇ ଗୋପନ ନାୟକ ସାଜିବାରେ ପର୍ଦ୍ଦା ପଛରେ ରୋମାଞ୍ଚକ ନାଟକ ଉତ୍କଣ୍ଠା ବହୁତ ସୁନ୍ଦର ହେଇପାରେ ହେଲେ ନାଟକୀୟ ସଫଳତା ପାଇଁ କିଛି ଗ୍ୟାରେଣ୍ଟି ନଥାଏ ବାବା କଣ କହୁଛ କଣ କହୁଛି ମୁଁ କିଛି ମୋ ମୁଣ୍ଡରେ ପଶୁନି କିଛି ବସୁନି କିଛି ଆରେ ମୁଁ ବୁଝି ସାରିଛି କଣ ଆଉ ମୁଁ ଯେତିକି ଜାଣିଛି ମୋ ଠାରୁ ଅଧିକ ତୁ ଜାଣିଛୁ ମୁଁ ଜାଣିଛି ହଁ ତୁ କିଛି ଜାଣିନୁ କିଛି ଜାଣିନୁ ହଁ ମୁଁ ତାର କହୁଛି ଶୁଣ ମତେ ଯିଏ ସବୁ ଚିଠି ଲେଖୁଛି ସେ ଆଉ କିଏ ଲେଖୁନି ସେ ମଣିଷଟା ହଉଛି ତୁ ଆଉ ମୁଁ ତାକୁ ସବୁ ଉତ୍ତର ଦଉଛି ସବୁ ଉତ୍ତର ମୁଁ ତତେ ହିଁ ଦଉଛି ଆରେ ଗରିବ ବାପର ଝିଅଟିଏ ମୋ ବାପା ଆଜି ଅଛି ତ କାଲି ନଥିବ ଆଉ ଯୋଉ ଭାଇ କି ମୋ ମୁଣ୍ଡ ଉପରେ ଛାତ ବୋଲି ଭରସା କରିଥିଲେ ସେ ତ ଭରସା ଖଣ୍ଡ କରିଥିଲା ଆଉ ରାଜା ତା କଥା ନ କହିଲେ ସରେ ଲଟେରେ ଛିଡ଼ି ଯାଇଥିବା କାଗଜର ଗୋରିଟିଏ ପବନର ବଡ଼ କୁଆଡ଼େ ଆସିଯିବ ସେ କୁଆଡ଼େ ଉଡ଼ିଯିବ ଆଉ ସେତେବେଳେ ମୁଁ କ'ଣ କରିବି ଏକୁଟିଆ ହେଇଯିବି ନିଆସିରେ ହେଇଯିବି ପ୍ରତି ନିଶ୍ୱାସରେ ହିସାବ କରି ଚାଲିଥିବି ଏ ମୋହନ ମୁଁ ତତେ ବାହା ହେବି କେତେ ସପନ ତୁ ମତେ ପୁଅ ପାଇଁ ଦେଖିଛୁ ନା ତୋ ଘରକୁ କନ୍ୟା ହେଇଯିବି ହେଲେ ଏତେ ବୁଲେଇ ବସେଇ ତୁ ସେଇଥିପାଇଁ ଡ୍ରାମା କରୁଛୁ ନାଇଁ ବୟସର ତାରତମ୍ୟ ଭିତରେ ତମ ହିସାବରେ ଯଦି ମୁଁ ତମ ପାଖରେ କିଛି ଭୁଲ କରୁଛି ତାହେଲେ ମତେ ଟିକେ ଭୁଲ ବୁଝିବ ନାଇଁ ମୁଁ ଜମାରୁ ଭୁଲ ବୁଝିବି କଣ ପାଇଁ ବୁଝିବି ମୁଁ ଆଜି ବହୁତ ମୁଁ କଣ ବୁଝିବି କଣ ବୁଝିବୁ ଯେ ତମରି ଭଲ ବନ୍ଧୁ କିଏ ଦୁନିଆରେ ମତେ କେହି ମିଳିବେନି କେବଳ ବନ୍ଧୁ କିଏ ଆଉ କିଛି ନୁହଁ ଆଉ କିଛି କହିବିନି ଆଉ କିଛି ଉତ୍ତର ଦେବନି मोहन समय को अपेक्षा करो